ଭାରତ ବନ୍ଦର ଦ୍ୱିତୀୟ ଦିନରେ ଆଂଶିକ ପ୍ରଭାବ। ଭାରତ ବନ୍ଦର ଦ୍ୱିତୀୟ ଦିନରେ ମଧ୍ୟ ସଂଗଠନର ପୂର୍ବ ଘୋଷଣା ଅନୁଯାୟୀ ଦୋକାନ ଏବଂ ବସ୍ ଟ୍ରକ୍ ଛାଡି ଅନ୍ୟାନ୍ୟ ସମସ୍ତ ସରକାରୀ ଅଫିସ ପ୍ରତିଷ୍ଠାନ ବ୍ୟାଙ୍କ ବୀମା କୋର୍ଟ କଚେରୀ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ୟୁନାଇଟେଡ ଟ୍ରେଡ ୟୁନିୟନ ବଲାଙ୍ଗୀରର କର୍ମକର୍ତ୍ତା ମାନେ ବିଭିନ୍ନ ଅଫିସ ସିଭିଲ କୋର୍ଟ ଆଦି ଯାଇ ପିକେଟିଂ କରିଥିଲେ। ଶହ ଶହ ଆଶାକର୍ମୀ ମାନେ ପିକେଟିଂରେ ସାମିଲ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସଭା କରିଥିଲେ। ୟୁନାଇଟେଡ ଟ୍ରେଡ ୟୁନିୟନ ଅଧ୍ୟକ୍ଷ ବିଭୁଦତ୍ତ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ସାମିଲ ଥିବା ବେଳେ କେନ୍ଦ୍ର ସରକାରଙ୍କ ପୁଞ୍ଜିପତି ପ୍ରୀତି ଓ ଶ୍ରମିକ ମାରଣ ନୀତିର ତୀବ୍ର ବିରୋଧ କରିଥିଲେ। ଶ୍ରମିକ ସଂଗଠନଙ୍କର ବାର ଦଫା ଦାବି ନେଇ କେନ୍ଦ୍ର ସରକାରଙ୍କୁ ଘେରିବା ସହ ପ୍ରମୁଖ ଦାବି ଯଥା ସ୍କିମ ଶ୍ରମିକ ଟିକା ଓ ଚୁକ୍ତିଭିତ୍ତିକ ଶ୍ରମିକମାନଙ୍କୁ ଶ୍ରମିକର ମାନ୍ୟତା ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା ସାମାଜିକ ନିରାପତ୍ତା ତଥା ପେନ୍ସନ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଦରଦାମ ବିରୁଦ୍ଧରେ ତଥା ବେକାରୀଙ୍କୁ ନିଯୁକ୍ତି ଏବଂ କେନ୍ଦ୍ର ସରକାରଙ୍କ ବ୍ୟାପକ ଘରୋଇକରଣ ବିରୁଦ୍ଧରେ ଗର୍ଜିଥିଲେ। ସମାଜର ଧନିକ ଶ୍ରେଣୀ ଉପରେ ଅଧିକ ବସାଇ ଆୟକର ଦେଇପାରୁନଥିବା ପ୍ରତି ପରିବାରକୁ ମାସକୁ 7,500 ଟଙ୍କା ଅନୁଦାନ ଯୋଗାଇ ଦେବା ପାଇଁ ମଧ୍ୟ ଦାବି କରାଯାଇଥିଲା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ।